ରାଜ୍ୟରେ ପଢ଼ୁଥିବା ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚଳିତ 2024 ମେଟ୍ରିକ୍ ପରୀକ୍ଷାକୁ ନେଇ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। ଆସନ୍ତୁ ଜାଣିବା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଅର୍ଥାତ୍ ମେଟ୍ରିକ୍ ପରୀକ୍ଷା 2024, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଆସନ୍ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ପରୀକ୍ଷାର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ବୋର୍ଡ ପକ୍ଷରୁ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ। ସେହିପରି ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ଖାତା ମୂଲ୍ୟାୟନ 2024 ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହୋଇ 12 ଦିନରେ ଶେଷ କରାଯିବ ବୋଲି ବୋର୍ଡ ପକ୍ଷରୁ ଆଗୁଆ ସୂଚନା ଦିଆଯାଇଛି। ତେବେ ସୂଚନାଯୋଗ୍ୟ ଯେ କରୋନା ପାଇଁ ମେଟ୍ରିକ ପରୀକ୍ଷା ବର୍ଷକୁ ଦୁଇଥର କରାଯାଉଥିଲା, SA 1, SA 2। ଏଥିରେ ପ୍ରତି ବିଷୟରେ ମୋଟ 80 ନମ୍ବର, ଅର୍ଥାତ୍ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ, 30 ନମ୍ବର ଦୀର୍ଘ ଉତ୍ତରମୂଳକ ପରୀକ୍ଷା କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଦୁଇଟି ପରୀକ୍ଷା SA 1 ଓ SA 2 ବଦଳରେ ବର୍ଷ ଶେଷକୁ ଗୋଟିଏ ମାତ୍ର ପରୀକ୍ଷା କରାଯିବାକୁ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ହୋଇଛି। ତେବେ ଚଳିତ ବର୍ଷ ମେଟ୍ରିକ ଓ ମଧ୍ୟମା ପରୀକ୍ଷା ପ୍ରତି ବିଷୟରେ 100 ନମ୍ବର ବିଶିଷ୍ଟ ହେବ। ଏଥିରେ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ଓ 50 ନମ୍ବର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଛାତ୍ରଛାତ୍ରୀଙ୍କୁ ଏହି 100 ନମ୍ବରରୁ 80% ୱେଟେଜ୍ ଓ ସ୍କୁଲ ଦ୍ୱାରା ପରିଚାଳିତ ଇଣ୍ଟରନାଲ ଆସେସମେଣ୍ଟରୁ 20% ୱେଟେଜ୍ ଦିଆଯାଇ ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ। ତେବେ ଯାହାକି ଏନେଇ ବୋର୍ଡ ପକ୍ଷରୁ ପ୍ରକାଶ ପାଇଲା ମେଟ୍ରିକ ଛାତ୍ରଛାତ୍ରୀଙ୍କ ଲାଗି ବଡ଼ ଖବର। ଆସନ୍ତା ଫେବୃଆରୀ 20 ତାରିଖରୁ ହେବ ମେଟ୍ରିକ ପରୀକ୍ଷା, ଆଉ 12 ଦିନ ମଧ୍ୟରେ ଶେଷ ହେବ ଖାତା ଦେଖା। ଅଧିକ ଜାଣିବା ପାଇଁ ଏହାର ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।